ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସବୁ ଭଲ ଅଛନ୍ତି ତ? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ସାଙ୍ଗମାନେ, ମୁଁ ରହେ ମୁମ୍ବାଇରେ। ଆଉ କାଲି ମୋ ଘରେ କ'ଣ ପୂଜା କରିଥିଲି, ମୁଁ କହିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା। କାଲି ରଖିଥିଲି ଘରେ ମୁଁ ଶିବ ଚର୍ଚ୍ଚା। ସାଙ୍ଗମାନେ, ମୁମ୍ବାଇରେ ଶ୍ରାବଣ ମାସରେ ଘରେ ଘରେ ଶିବ ଚର୍ଚ୍ଚା, ଯିଏ ଚାହିଁବ ଭଗବାନଙ୍କୁ ଘରେ ଟିକେ ଭଜନ କୀର୍ତ୍ତନ କରିବି, ଶିବ ଚର୍ଚ୍ଚା କରିବି, ତ ରଖିପାରନ୍ତି ଘରେ। ଆଉ ଯାହାର ମନ ମନ୍ଦିରରେ ରଖିବାକୁ, ସେ ମନ୍ଦିରରେ ବି ରଖନ୍ତି। ତ ମୁଁ ରଖିଥିଲି ଘରେ। ମୋ ସବୁ ଭଉଣୀମାନଙ୍କୁ ମୁଁ ଡାକିଥିଲି। ସାଙ୍ଗମାନେ, ଆମ ଗାଁରେ ଯେମିତି ଓଡ଼ିଶାରେ ଆମର ଯେଉଁ ପୁଅମାନେ ମେଳ ହେଇକି ଚୈତନ୍ୟ ମେଳା କରନ୍ତି, ସେ ଟାଇପ୍ର ଇଏ ଆମେ ସବୁ ଲେଡ଼ିଜ୍ ଗ୍ରୁପ୍ ରୁହନ୍ତି। ଆଉ ମୋତେ ଲାଗୁଛି ଇଏ ଜାଦା କରି ୟୁପି ସାଇଡ଼୍ର କଲଚର୍ରେ ଅଛି। ତ ସେମାନଙ୍କୁ ପୁରା ଗ୍ରୁପ୍କୁ ମୁଁ ଡାକିଥିଲି ଆଉ ବାକି ମୋର ସାଙ୍ଗସାଥିକୁ ବି ଡାକିଥିଲି। ଆଉ ମୋର ଘରେ ଭଗବାନଙ୍କୁ ବସେଇକି ଭଜନ କୀର୍ତ୍ତନ କରୁଥିଲି। ଭଜନ କୀର୍ତ୍ତନ ରହେ ସାଙ୍ଗମାନେ 3 ଘଣ୍ଟାର। ସେମାନେ ଲଗାତାର 3 ଘଣ୍ଟା ବସିବେ। 3 ଘଣ୍ଟାରେ ବହୁତ ସାରା ଭଜନ ଗାଇବେ। ଆଉ ସେ 3 ଘଣ୍ଟା ଭିତରେ ସେମାନେ ପାଞ୍ଚଟା କାହାଣୀ ବି ଶୁଣେଇବେ ଭଗବାନଙ୍କର। ତାଙ୍କର ସେଇଟା ନିୟମ ରହୁଛି। ଆଉ ଗୋଟେ ନିୟମ ବି କହିଦେବି ସାଙ୍ଗମାନେ। ଗୋଟେ ଥାଳିରେ ସୁଜି, ଏକଦମ ପ୍ଲେନ୍ କରିକି ସୁଜି ରଖୁଛନ୍ତି, ତାକୁ କପଡ଼ା ଢକିକି ରଖୁଛନ୍ତି। ଆଉ ପୁରା ପୂଜା ହେଲା ପରେ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ସେ କପଡ଼ା ଯେତେବେଳେ ଉଠେଇଲୁ ନା, ଭଗବାନଙ୍କର କୌଣସି ବି ତାଇଁରେ ଚିହ୍ନ ଆସିଥାଏ। ଆଉ ମୋର ଚେନି ଥାଳିଆରେ ଓମ୍ର ନିଶାନ ଆସିଥିଲା ଆଉ ସୁଜି ଥାଳିଆରେ ତ୍ରିଶୂଳର ଆସିଥିଲା। ସାଙ୍ଗମାନେ, ସାୟଦ ତୁମମାନଙ୍କୁ ବିଶ୍ୱାସ ହେବନି, ଲେକିନ୍ ମୋତେ ବି ଦେଖିକି ୟକିନ୍ ହେଲାନି ଏମିତି ବି ହୁଏ। ବହୁତ ବହୁତ ଆଶ୍ଚର୍ଯ୍ୟ ହେଲି ମୁଁ। ଏକଦମ କରେକ୍ଟ ନିଶାନ ଆସିଥିଲା ସାଙ୍ଗମାନେ, କରେକ୍ଟ ନିଶାନ ଆସିଥିଲା। ତ 3 ଘଣ୍ଟାର ଭଜନ କୀର୍ତ୍ତନ ହେଲା ପରେ ମୁଁ କଲି ଆରତି। ଆଉ ଇଏ ମୋର ସାଙ୍ଗ, ମୋର ଗାଁର, ଆମ ଓଡ଼ିଶାର ହିଁ ସାଙ୍ଗ ମୋର ଇଏ। ମୋର ସାଙ୍ଗ ସମସ୍ତଙ୍କୁ ଆରତି ଦେଉଥିଲା। ତାପରେ ମୋର ସାଙ୍ଗମାନେ ନା ଭିତର କିଚେନ୍ ଘରେ ସବୁ ନାସ୍ତା ପାଣି ରେଡ଼ି କରିଦେଇଥିଲେ, ଚା ବନେଇ ଦେଇଥିଲେ, ସବୁ କିଛି କରିଦେଇଥିଲେ। ମୋର ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେମାନେ ଚା ନାସ୍ତା ଦେଲେ। ଆଉ ଆମେ ଲାଷ୍ଟରେ, ବେଶୀ ଲୋକ ତ ଫଟୋ ଫିଟୋ ନେଇ ହେଲାନି, ଲାଷ୍ଟରେ ଆମେ ଦୁଇ ଚାରିଟା ସାଙ୍ଗମାନେ ନେଲୁ। ଆଉ ଇଏ ମୋର ବେଷ୍ଟ ଫ୍ରେଣ୍ଡ ଆସିଥିଲା, ଇଏ ବି ଦୁଇ ଚାରିଟା ଫଟୋ ମୋର ନେଇଯାଇଥିଲା। Bye bye.